ପରୀ ବ୍ଲକର ସମସ୍ତ ପଞ୍ଚାୟତରେ ରାସନ କାର୍ଡଧାରୀମାନଙ୍କୁ କରୋନା ପାଇଁ ସହାୟତା ପ୍ରଦାନ କରାଯାଉଛି। ପ୍ରତ୍ୟେକ କାର୍ଡ ହିତାଧିକାରୀମାନଙ୍କୁ 1000 ଟଙ୍କା ଦିଆଯାଉଥିବା ବ୍ଲକ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ କାର୍ଡ ଥାଇ ବଣ୍ଟନ ପାଇଁ ଚିଠାରେ ନାଁ ନଥିବାରୁ କେତେକ ହିତାଧିକାରୀଙ୍କୁ ନିରାଶ ହୋଇ ଫେରୁଥିବା ଦେଖାଯାଇଛି। ବରୀ ବ୍ଲକର ଧାରପୁର, ବାଲିଆ, ଚନ୍ଦନପୁର, ରତ୍ନଗିରି, କଳାମାଟିଆ, ଉଦୟନାଥପୁର, କିମ୍ଭିରିଆପାଳ, ଅନ୍ୟାସପୁର ଆଦି 29 ଗୋଟି ପଞ୍ଚାୟତରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ କାର୍ଡ ପାଇଥିବା 36,570 ଜଣ ହିତାଧିକାରୀଙ୍କୁ 3,65,70,000 ଟଙ୍କା ବଣ୍ଟନ କାର୍ଯ୍ୟ ଆରମ୍ଭ ହୋଇଛି। ତେବେ କେତେକ କାର୍ଡଧାରୀ ଗତଥର ଚାଉଳ ନେଇଥିଲା ବେଳେ ଏଥର ଟଙ୍କା ନେବା ବେଳକୁ ଚିଠାରେ ନାଁ ନଥିବାରୁ ଟଙ୍କା ନ ପାଇ ଫେରୁଥିବା ଦେଖାଯାଇଛି। ସେମାନଙ୍କ ନାଁ କେଉଁ କାରଣରୁ କଟିଲା ତାହା ତଦନ୍ତ କରାଯାଇ ତୁରନ୍ତ ସହାୟତା ଯୋଗାଇ ଦିଆଯିବ ବୋଲି ଯୋଗାଣ ନିରୀକ୍ଷକ ପ୍ରଫୁଲ୍ଲ କୁମାର ବେହେରା କହିଛନ୍ତି। ବରୀରୁ ଅଜୟ କୁମାର ସେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।